କେମିତି ଅଛନ୍ତି ଗାଁ ହାଲଚାଲ କ'ଣ ଆଉ ଧାନ ଫସଲ ତ ଭଲ ହେଇଛି ସାର୍ ଏବେ ତ ପାଣି ଛାଡ଼ିଲା ସାର୍ ଧାନ ଗୁଡ଼ା ସବୁ ବୁଡ଼ି ଯାଇଥିଲା ଜଷ୍ଟ ପାଣି ଛାଡ଼ିଛି ଯାହା ଧାନ ଇଏ ହବ ଆଚ୍ଛା ବିଲରେ ଦଶ ପନ୍ଦର ଦିନ ଯଦି ବୁଡ଼ିକି ରହିଥିଲା ତାହେଲେ ତ ରୋଗ ପୋକରେ ଲାଗିବାର ସମ୍ଭାବନା ବହୁତ ରହୁଛି ତାପରେ ଏବେ ମେଘୁଆ ପାଗ ବି ରହିଛି ତେଣୁ ତାକୁ ଆଗୁଆ ସତର୍କ ନେବା ପ୍ରତିକ୍ରିୟ ନେବାକୁ ପଡ଼ିବ ସାର୍ ଏ ସମୟରେ କେଉଁ କେଉଁ ରୋଗ ସବୁ ଲାଗିବାର ସମ୍ଭାବନା ଅଛି ମୋତେ ବୁଝିକି କୁହନ୍ତୁ ପକ୍ ଲାଗ ଚାଲନ୍ତୁ କେଉଁଠି ଜାଗାରେ ବସିବା ଧାନ ଫସଲରେ ଯେଉଁ ଯେଉଁ ମୁଖ୍ୟ ରୋଗ ଲାଗୁଛି ସେ ବିଷୟରେ ଆପଣ କିଛି ମୁଁ କହିବି ସାର ରୋଗ ବା ଫଲ୍ସ ମଟ୍ ଏକ କଦଜନିତ ରୋଗ ଅଟେ ଏ ରୋଗ ମୁଖ୍ୟତଃ ଧାନ ପାଚିବା ସମୟରେ ଲାଗିଥାଏ ଏ ରୋଗ ଲାଗିଲେ ଏହା କେଣ୍ଡାର ଅଳ୍ପ କିଛି ଦାନା ଉପରେ ଭେଲଭେଟ୍ କଲର୍ର ଗୋଟିଏ ମୁଣ୍ଡାଳିଆ ଇଏ କଭର୍ ରଖି କରିଦେଇଥାଏ ଏବଂ ଏହି ଉପରେ ମୁଣ୍ଡାଟି ଆସ୍ତେ ଆସ୍ତେ ନାଲି ବା ନାରଙ୍ଗୀ କଲର୍ ବା ଡିପ୍ କଳା ହୋଇଯାଇଥାଏ ଏବଂ ସେଇ ଇଏଟି ଆସ୍ତେ ଆସ୍ତେ ଅପବ୍ୟବହୃତ ହୋଇଯାଇଥାଏ ଏବଂ ତାର ମାର୍କେଟ୍ ଭାଲ୍ୟୁ କମିଯାଇଥାଏ ସାରର ପ୍ରତିକାର କରିବାକୁ ହେଲେ ଆମେ କାର୍ବନ ଏନ୍ଜିନ୍ ମାଙ୍କୋଜେପ୍ ଏକ ଲିଟର ପାଣି 2.5 ଗ୍ରାମ କିମ୍ବା କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣି 3 ଗ୍ରାମ ଦେଇ ପତ୍ର ସିଞ୍ଚନ କରିବାକୁ ପଡ଼ିଥାଏ ଧାନ ଫସଲର ମୁଖ୍ୟ ରୋଗ ଭିତରେ ବ୍ଲାଷ୍ଟ ମଇଁଷା ରୋଗ ପ୍ରଥମ ଅଟେ ମଇଁଷା ରୋଗ ମୁଖ୍ୟତଃ ପତ୍ରବାର ଅବସ୍ଥା ପିଲର ଅବସ୍ଥା ଓ କେଣ୍ଡା ଅବସ୍ଥାରେ ଲାଗିଥାଏ ମଇଁଷା ରୋଗ ପତ୍ର ଅବସ୍ଥାରେ ଯେତେବେଳେ ଲାଗିଥାଏ ଏହାକୁ ଆମେ ପତ୍ର ମଇଁଷା ବୋଲି କହୁ ବା ଲିପ୍ ବ୍ଲାଷ୍ଟ କହୁ ସେଇ ଟାଇମ୍ରେ ପତ୍ର ଉପରେ ଆଖି ଆକୃତିର ଗୋଟିଏ ଗୋଟିଏ ଦାଗ ରହିଥାଏ ଏ ଦାଗର ଚତୁର୍ଥ ଭାଗ ବାଦାମୀ ଅଂଶ ରହିଥାଏ ଏବଂ ମଝି ଅଂଶଟି ପାଉଁଶିଆ ଭାବେ ରହିଥାଏ ଆଖି ସଦୃଶ ଦାଗ ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ିଥାଏ ଏବଂ ନିଜ ଭିତରେ ମିଶି ଲମ୍ବା ଆକୃତିରେ ଧାରଣ କରିଥାଏ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ପତ୍ରଟି ଜଳି ନଷ୍ଟ ହୋଇଯାଇଥାଏ ପିଲ ଦେବା ଅବସ୍ଥାରେ ଯେତେବେଳେ ମଇଁଷା ଲାଗିଥାଏ ସେତେବେଳେ ଏହାକୁ ଆମେ ନୋଟ୍ ବ୍ଲାଷ୍ଟ ବା ଗଣ୍ଠି ମଇଁଷା କହୁ ସେତେବେଳେ କେଣ୍ଡାର ତଳ ଅଂଶରେ ଗୋଟିଏ କଳା ଦାଗ ଆସିଥାଏ ସେଇଠୁ କେଣ୍ଡାଟି ଭାଙ୍ଗି ପଡ଼ିଥାଏ କେଣ୍ଡା ବାହାରିବା ପୂର୍ବରୁ ଯଦି ମଇଁଷା ରୋଗ ଆକ୍ରମଣ କରିଥାଏ ସେତେବେଳେ ସମ୍ପୂର୍ଣ୍ଣ କେଣ୍ଡାଟି ଅଗାଡ଼ି ହୋଇଯାଇଥାଏ ତାର ଧାନରେ ମଇଁଷା ରୋଗ ଲାଗିଲେ ମୁଁ ଏହାର କି ପ୍ରତିକାର କରିବି ମଇଁଷା ରୋଗକୁ ପ୍ରତିକାର କରିବାକୁ ହେଲେ ଟ୍ରାଇସାଇକଲ ଜେଲ୍ 0.6 ଗ୍ରାମ କିମ୍ବା ଆଇସୋପ୍ରଥିଲିନ୍ 1 ମିଲିକୁ 1 ଲିଟର ପାଣି ମିଶାଇ ପତ୍ର ସିଞ୍ଚନ କଲେ ଆମେ ଏହାକୁ ଦମନ କରିପାରିବା କେଉଁ ରୋଗଟି ଲାଗିଲେ କେଣ୍ଡାର କିଛି ଧାନ ଉପରେ ଭେଲଭେଟି ରଙ୍ଗର ଓ ପରେ କଳା ରଙ୍ଗର ମୁଣ୍ଡା ହୋଇଯାଏ ସାରା ରୋଗ ନା ମହିଷା ରୋଗ ସଠିକ୍ ଉତ୍ତରଟି ହେଲା ସାରା ରୋଗ କେଉଁ ରୋଗଟି ଧାନ ଗଛର ପତ୍ର ଦେବା ଅବସ୍ଥା କେଣ୍ଡା ଦେବା ଅବସ୍ଥା ଓ ପିଲ ଦେବା ଅବସ୍ଥାରେ ଲାଗିଥାଏ ସାରା ରୋଗ ନା ମହିଷା ରୋଗ ସଠିକ୍ ଉତ୍ତରଟି ହେଲା ମହିଷା ରୋଗ ସିଥ୍ ବ୍ଲାଇଟ୍ ବା ପତ୍ରସାଦ ପୋଡ଼ା ରୋଗ ଧାନ ଫସଲର ଏକ ମୁଖ୍ୟ ରୋଗ ଅଟେ ପାଣିର ଯେଉଁ ଅଂଶ ପତ୍ରସାଦ ପାଣିକି ଛୁଇଁଥାଏ ସେ ଅନୁସାରେ ଏହା ପ୍ରଥମେ ଆରମ୍ଭ ହୋଇଥାଏ ସେହି ଜାଗାରେ ପ୍ରଥମେ ଅଣ୍ଡାକୃତି ଆକୃତିର ବାଦାମୀ ରଙ୍ଗର ଦାଗ ଆସେ ଧୀରେ ଧୀରେ ଏହା ଧଳା ହୋଇଥାଏ ଏବଂ ଏହା ବଢ଼ି ସମ୍ପୂର୍ଣ୍ଣ ପତ୍ରଛାଦଟାକୁ ସଢ଼ାଇ ଦେଇଥାଏ ଏବଂ ଏଥିରୁ ଯେଉଁ କାଣ୍ଡ ଇଏ ଯେଉଁ ବାହାରିଥାଏ ଆପଣଙ୍କର କେଣ୍ଡା ତାହା ସମ୍ପୂର୍ଣ୍ଣ ଅଗାଡ଼ି ହୋଇଯାଇଥାଏ ଏଇ ଯେଉଁ ପତ୍ରଛାଦ ପୋଡ଼ା ରୋଗର ଆମେ କିପରି ଦମନ କରିବା ପ୍ରୟୋଗ କରିବାକୁ ସିଥ୍ ବ୍ଲାଇଟ୍ ବା ପତ୍ରଛାଦ ପୋଡ଼ାକୁ ଦମନ କରିବାକୁ ହେଲେ ହେକ୍ସାକୋନାଜଲ୍ 5% EC 1 ଲିଟର ପାଣିରେ 2 ml କିମ୍ବା ପ୍ରୋପିକୋନାଜଲ୍ 1 ଲିଟର ପାଣିରେ 1 ml କିମ୍ବା ଭାଲିଡାମାସିନ୍ 1 ଲିଟର ପାଣିରେ 2.5 ml ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ ସାର୍ ମୂଳ ଗୁଡ଼ା ସବୁ ସରିଯାଉଛି ମୂଳ ପତ୍ର ପାଖ ମୂଳ ବୁଦାର ପତ୍ର ପାଖ ଗୁଡ଼ା ସବୁ ଶୁଖି ଶୁଖି ଯାଉଛି ପତ୍ର ଗୁଡ଼ାକ ଆଉ ସାର୍ କ'ଣ କହନ୍ତି ପ୍ରୟୋଗକୁ ଆପଣ ଯେଉଁ ଲକ୍ଷଣ କଥା କହିଲେ ସେଇଟାକୁ ଆମେ ଷ୍ଟେମ୍ ରଟ୍ ବା ମୂଳ ସଡ଼ା ବା କାଣ୍ଡ ପୋଚା ରୋଗ କହୁ ଏ ରୋଗ ହେଲେ କାଣ୍ଡର ମୂଳ ଅଂଶଟା ବା ଗଛର ମୂଳ ଅଂଶଟା ସଢ଼ି ଯାଇଥାଏ ସେଇଠୁ ଦୁର୍ଗନ୍ଧ ବାହାରିଥାଏ ଆଉ ସେଥିରୁ ଯେଉଁ ପାନିକିଲ୍ ବାହାରେ ବା ଆପଣଙ୍କ କେଣ୍ଡା ବାହାରେ ସେଇଟା ଅଗାଡ଼ି ଆସିଥାଏ ମୂଳ ସଡ଼ା ରୋଗର ପ୍ରତିକାର ହେଲେ 1 ଲିଟର ପାଣିରେ 2.5 ml ହେକ୍ସାକୋନାଜଲ୍ 5% EC କିମ୍ବା ପ୍ରୋପିକୋନାଜଲ୍ 1 ଲିଟର ପାଣିରେ 1 ml କିମ୍ବା ଆପଣଙ୍କର ଭାଲିଡାମାସିନ୍ 1 ଲିଟର ପାଣି 2.5 ml ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼େ
ସାର୍ ସେ ବାଙ୍କାହାର ବିଲରେ ଧାନ ମୂଳରୁ ପତ୍ର ପର୍ଯ୍ୟନ୍ତ ସବୁ ଛୋଟ ଛୋଟ କଲର୍ ବାଦାମଙ୍କ ଦାଗ ସବୁ ଛୋଟିଆ ଛୋଟିଆ ଦାଗ ହେଇକି ବାଦାମଙ୍କ କଲର୍ ଦେଖାଯାଉଛି ସାର୍, ସେ ବିଷୟରେ କିଛି ଆମେ ଜାଣିପାରୁନୁ, ଆପଣ ଟିକେ କୁହନ୍ତୁ। ପରେ ଆପଣ ଯୋଉ ଲକ୍ଷଣ ଲକ୍ଷଣ କହିଲେ ଏହାକୁ ଆମେ ବ୍ରାଉନ୍ ସ୍ପଟ୍ ବା ବାଦାମ ପତ୍ର ଚିତା ରୋଗ ବୋଲି କହୁ। ଏହି ରୋଗ ହେଲେ ଗଛର ପତ୍ର ଏବଂ ଦାନାରେ କଳା ବା ବ୍ରାଉନ୍ ସ୍ପଟ୍ ଆସେ ଏବଂ ଦାନାଟି ବଙ୍କା ହୋଇଯାଏ ଏବଂ ଶିଙ୍କୁଡ଼ି ଯାଇଥାଏ ଏବଂ କଳା ହୋଇଯାଏ ଏବଂ ଯାହାଫଳରେ ଏହାର ମାର୍କେଟ ଭାଲ୍ୟୁ କମିଯାଇଥାଏ। ଏହି ବାଦାମୀ ପତ୍ରଚିତା ରୋଗରେ ପ୍ରତିକାର କରିବାକୁ ହେଲେ ଆମେ କାର୍ବନ୍ ଡାଇଅକ୍ସାଇଡ୍ ଓ ମାଙ୍କଜବର ଯେଉଁ କମ୍ବିନେସନ୍ ପ୍ରଡକ୍ଟ ଆସୁଛି ତାର 1 ଲିଟର ପାଣିରେ 2.5 ଗ୍ରାମ କିମ୍ବା ମେଟାଲିକ୍ ସିଲ୍ ମାଙ୍କଜବର ମିଶ୍ରଣକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିଥାଏ। ଦୁଇଟି ଧାନ ଗଛ ଜମିର ଦୃଶ୍ୟ ଦିଆଯାଇଛି, କୁହନ୍ତୁ କେଉଁଟି ବାଦାମୀ ପତ୍ର ଚିତା ରୋଗରେ ଓ କେଉଁଟି ମୂଳ ସଢ଼ା ରୋଗରେ ଆକ୍ରାନ୍ତ ହୋଇଛି। ପ୍ରଥମଟି ହେଉଛି ବାଦାମୀ ପତ୍ର ଚିତା ରୋଗ, ଯେଉଁଥିରେ ପତ୍ର ଓ ଦାନାରେ କଳା ଓ ବାଦାମୀ ସ୍ପଟ୍ ଆସିଯାଇଛି। ଦ୍ୱିତୀୟଟି ହେଲା ମୂଳ ସଢ଼ା ରୋଗ, ଯେଉଁଥିରେ ଅଘାଡ଼ି ହୋଇଯାଇଛି। ବିଏଲ୍ବି ବା ବୀଜାଣୁଜନିତ ବ୍ୟାକ୍ଟେରିଆଲ ରୋଗ ବର୍ତ୍ତମାନ ଆମ ଜିଲ୍ଲାରେ ମୁଖ୍ୟ ରୋଗ ଉଭା ହେଇଛି। ଏହି ରୋଗ ହେଲେ ଧାନ ପତ୍ର ଦୁଇ ବ୍ଲେଡ୍ ବା ସାଇଡ୍ ନଡ଼ା ବା ଷ୍ଟକ୍ କଲର୍ ହୋଇଯାଇଥାଏ ଏବଂ ଉଦି ବା ଢେଇ ଢେଇ ହୋଇଯାଇଥାଏ। ଏହା ଉପରୁ ଆରମ୍ଭ ହୋଇ ତଳରେ ଆସିଥାଏ ଏବଂ ଧୀରେ ଧୀରେ ଏହା ପାଉଁଶିଆ ହୋଇ ଶୁଖିଯାଇଥାଏ। ଏଇ ଯେଉଁ ପତ୍ରପୋଡ଼ା ବୀଜାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଆମେ ଆର କିପରି ପ୍ରତିକାର କରିପାରିବା? ଏହି ବୀଜାଣୁଜନିତ ପତ୍ରପୋଡ଼ାକୁ ଦମନ କରିବାକୁ ହେଲେ 1 ଲିଟର ପାଣିରେ 0.1 ଗ୍ରାମ ଷ୍ଟେପ୍ଟୋସାଇକ୍ଲିନ୍ ସହିତ କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଗୋଳାଇ ପତ୍ର ସିଞ୍ଚନ କରିବାକୁ ପଡ଼ିଥାଏ। ଆସନ୍ତୁ କେତେ ଗୁଡ଼ିଏ ଔଷଧ ବଜାରରେ କେଉଁ ନାମରେ ମିଳୁଛି ତାହା ଜାଣିବା। ଟ୍ରାଇସାଇକ୍ଲାଜୋଲ୍ 2 ନାଁରେ, ଆଇସୋପ୍ରୋଥିଲିନ୍ 2 ନାଁରେ, ହେକ୍ସାକୋନାଜୋଲ୍ 5 ନାଁରେ, ମେଟାଲାକ୍ସି ମାନ୍କୋଜେବ୍ ରିଡୋମିଲ୍ ଗୋଲ୍ଡ ନାଁରେ, କପର ଅକ୍ସିକ୍ଲୋରାଇଡ୍ ବ୍ଲାଇଟକ୍ସ 50W ନାଁରେ, କାର୍ବେଣ୍ଡାଜିନ୍ ମାନ୍କୋଜେବ୍ ସାଫ୍ ନାଁରେ, ଏହିପରି ବିଭିନ୍ନ ବିଭିନ୍ନ ନାଁରେ ଔଷଧ ଗୁଡ଼ିକ ବଜାରରେ ଆପଣମାନଙ୍କ ପାଇଁ ମିଳେ।